ଆଇଲ୍ୟାଣ୍ଡ ମାନେ ଟାପୁ। ଦୁନିଆର ଏମିତି ଏକ ଜାଗା, ଯେଉଁଠିକୁ ଲୋକମାନେ ନିଜର ଛୁଟି ବିତାଇବା ପାଇଁ ଏବଂ ପ୍ରକୃତିର ମଜା ନେବା ପାଇଁ ଯାଇଥାନ୍ତି। ଏହି ଆଇଲ୍ୟାଣ୍ଡ ଗୁଡ଼ିକ ନିଜ ନିଜ ସୁନ୍ଦରତା ପାଇଁ ଲୋକଙ୍କୁ ନିଜ ଆଡ଼କୁ ଟାଣି ଆଣିଥାଏ। କିନ୍ତୁ ଦୁନିଆର ସବୁ ଆଇଲ୍ୟାଣ୍ଡ ନିଜର ସୁନ୍ଦରତା ପାଇଁ ଫେମସ୍ ହୋଇନଥାନ୍ତି। କେତେକ ନିଜର ଭୟାନକ କାରନାମା ପାଇଁ ଏବଂ ସେହି ଦ୍ୱୀପରେ ଲୁଚି ରହିଥିବା ରହସ୍ୟ ଏବଂ କେତେକ ଆତ୍ମୀୟ ଶକ୍ତି ପାଇଁ ମଧ୍ୟ ଫେମସ୍ ହୋଇଥାନ୍ତି, ଯେଉଁ ରହସ୍ୟକୁ କି ବୈଜ୍ଞାନିକମାନେ ବି କେବେ ବୁଝିପାରିନାହାନ୍ତି। ତ ଆଜି ଆମେ ଏହି ଭିଡ଼ିଓରେ ଏହିପରି ଏକ ଆଇଲ୍ୟାଣ୍ଡ ବିଷୟରେ ଜାଣିବା। ଓଡ଼ିଆ ଫ୍ୟାକ୍ଟସ୍ ଆଣ୍ଡ ଇନଫର୍ମେସନରେ ଆଜି ଆମେ ଜାଣିବା ଏକ ଏମିତି ଆଇଲ୍ୟାଣ୍ଡ ବିଷୟରେ, ଯାହାକୁ ଦୁନିଆର ସବୁଠାରୁ ଭୂତିଆ ଆଇଲ୍ୟାଣ୍ଡ ମାନେ ଡରାବନା ଆଇଲ୍ୟାଣ୍ଡ କୁହାଯାଏ। ଏମିତି ଗୋଟିଏ ସମୟ ଥିଲା, ଏହି ଟାପୁ ଲୋକଙ୍କୁ ଏତେ ମାତ୍ରାରେ ଆତଙ୍କିତ କରିଥିଲା ଯେ ଲୋକ ଏହି ଟାପୁର ଆଖପାଖ ଯିବାକୁ ମଧ୍ୟ ଡରୁଥିଲେ। ସେହି ଦ୍ୱୀପର ନାମ ହେଉଛି ପାରମାଇଲା ଆଇଲ୍ୟାଣ୍ଡ। ଆମେରିକାର ପେସିଫିକ୍ ସମୁଦ୍ରରେ ସ୍ଥିତ ଏହି ଆଇଲ୍ୟାଣ୍ଡ ଏକ ଅନ୍ୟ ପ୍ରକାରର ଆଇଲ୍ୟାଣ୍ଡ ଅଟେ। ଏହି ଆଇଲ୍ୟାଣ୍ଡରେ କେହି ରହନ୍ତି ନାହିଁ, କାରଣ କୁହାଯାଏ ଯେ ଏହି ଆଇଲ୍ୟାଣ୍ଡ ଏକ ଶ୍ରାପିତ ଆଇଲ୍ୟାଣ୍ଡ ଅଟେ। ଲୋକଙ୍କ କଥାରୁ ଜଣାଯାଏ ଯେ ଏହି ଆଇଲ୍ୟାଣ୍ଡଟି ହଣ୍ଟେଡ୍ ଆଇଲ୍ୟାଣ୍ଡ ଅଟେ, ଯାହାଫଳରେ ଏହି ଆଇଲ୍ୟାଣ୍ଡକୁ ଯିବାର ଦୂରର କଥା, ଏହା ପାଖାପାଖି ବି କେହି ଯିବାକୁ ସାହସ କରନ୍ତି ନାହିଁ। ଯଦି କୌଣସି ଜାହାଜ ଭୁଲବଶତଃ ଏହି ଦ୍ୱୀପ ପାଖକୁ ଚାଲିଯାଏ, ତାହେଲେ ଜାହାଜ ଦେଖୁ ଦେଖୁ ଉଭାନ ହୋଇଯାଇଥାଏ। ଏହି ଟାପୁ ପାଖରୁ ଅନେକ ଜାହାଜ ଉଭାନ ହେବାର ଘଟଣା ବହୁତ ଘଟିଛି। ଏହି ଆଇଲ୍ୟାଣ୍ଡକୁ ଯାଇଥିବା ଲୋକ କେବେ ଫେରିକି ଆସନ୍ତି ନାହିଁ। କେତେକ ଭାଗ୍ୟବାନ ଲୋକ ଏହି ଦ୍ୱୀପରୁ ବଞ୍ଚିକି ଆସିଥିବାରେ ସଫଳ ହୋଇଥିଲେ। କେତେ ଲୋକ କୁହନ୍ତି ଯେ ସେମାନଙ୍କୁ ଏହି ଦ୍ୱୀପରେ କୌଣସି ଆତ୍ମା ତଥା କଳା ଯାଦୁ ପରି ଶକ୍ତିର ଆଭାସ ହୋଇଥିଲା। ଏହିସବୁ ଏହି ଆଇଲ୍ୟାଣ୍ଡକୁ ଅଧିକ ଭୟାନକ କରିଥାଏ। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଦେଖିବାକୁ ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଆ ଫ୍ୟାକ୍ଟସ୍ ଆଣ୍ଡ ଇନଫର୍ମେସନକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏହି ଆଇଲ୍ୟାଣ୍ଡ ଭୂତିଆ ହେବା ପଛରେ ଏକ କାହାଣୀ ମଧ୍ୟ ଅଛି। କୁହାଯାଏ ଯେ ଏହି ଆଇଲ୍ୟାଣ୍ଡରେ ଅନେକ ବର୍ଷ ପୂର୍ବେ ସମୁଦ୍ର ଲୁଟେରା ଖଜାନା ଲୁଟି ଏହି ଦ୍ୱୀପକୁ ଆସିଥିଲେ ଏବଂ ସବୁ ଖଜାନା ଏହି ଦ୍ୱୀପରେ ଲୁଚାଇ ରଖିଥିଲେ ଏବଂ କୌଣସି କାରଣବଶତଃ ସେ ସମୁଦ୍ର ଲୁଟେରାଙ୍କର ସେହି ଜାଗାରେ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏହି ଖଜାନା ଦ୍ୱୀପର କେଉଁ ଭାଗରେ ଲୁଚି ରହିଛି, ତାହା କେହି ଜାଣିନାହାନ୍ତି। ଏହି ଦ୍ୱୀପକୁ ଯିଏ ବି ଆସେ, ସେ କେବେ ବଞ୍ଚିକି ଆସେ ନାହିଁ, କାରଣ କାହାଣୀରେ କୁହାଯାଇଛି ଯେ ଯେଉଁ ସବୁ ସମୁଦ୍ର ଲୁଟେରାମାନେ ମରିଥିଲେ, ତାଙ୍କର ଆତ୍ମା ସେହି ଖଜାନାର ରକ୍ଷା କରିବା ପାଇଁ ଏହି ଦ୍ୱୀପକୁ ଯେଉଁ ସବୁ ଲୋକ ଆସନ୍ତି, ତାଙ୍କୁ ଏହି ସମୁଦ୍ର ଲୁଟେରାଙ୍କ ଆତ୍ମା ଗୁଡ଼ା ମାରି ଦେଇଥାନ୍ତି। ତ ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।